ଆଜି ଆମେ ପଢ଼ିବା 7 ନମ୍ବର ଆଇରେ ଯେଉଁ ଦେଇଛି ଭେନ୍ ଚିତ୍ର ଉପରେ। ତ ଭେନ୍ ଚିତ୍ର କ'ଣ ନା ଭେନ୍ ଡାଇଗ୍ରାମ ଫାଷ୍ଟ ଦେଇଦେଇଛି A intersection B union A minus B। ତାମାନେ ଆଗ ଆମେ ଏ ଇଣ୍ଟରସେକ୍ସନ୍ ବିର ଡାଇଗ୍ରାମ ଜାଣିବା, ତାପରେ ଏ ମାଇନସ୍ ବିର ଡାଇଗ୍ରାମ ଜାଣିଲେ ଯାଇ ହିଁ ଆମେ ୟାକୁ କ'ଣ କରିପାରିବା? ୟୁନିୟନ୍ କରିପାରିବା। ତ ଦେଖିବା ଏବେ କେମିତି ହେଉଛି। ଫାଷ୍ଟ ଅଛି କ'ଣ ନା ଏ ଇଣ୍ଟରସେକ୍ସନ୍ ବି, ତାପରେ ଅଛି ଏ ମାଇନସ୍ ବି। ତ ଏ ଇଣ୍ଟରସେକ୍ସନ୍ ବି ଆମେ କେମିତି କରିବା? ତ ଫାଷ୍ଟ ଆମେ କ'ଣ କରୁଥିଲେ? ଛେଦ କରୁଥିଲେ। ଏ ଇଣ୍ଟରସେକ୍ସନ୍ ବି ମାନେ ଛେଦ। ତ ଏଇଟା ନେଇଯାଉଥିଲେ ଏ ସେଟ୍, ଏଇଟା ନେଇଥିଲେ ବି ସେଟ୍। ୟାର ମଝିଟା ଯେଉଁଟା କମନ୍ ସାଧାରଣ ଆସୁଥିଲା, ସେଇଟା ହେଉଥିଲା କ'ଣ ହେଉଥିଲା? ଏ ଇଣ୍ଟରସେକ୍ସନ୍ ବି ହେଉଥିଲା। ତ ଏ ମାଇନସ୍ ବି ମାନେ କ'ଣ ନା ଏର ଯେଉଁ ଉପାଦାନ ବିରେ ନାହିଁ, ତାମାନେ ଟୋଟାଲ ଏଇ ଉପାଦାନ ତକ, ହଁ ନା ନାହିଁ? ତ ଏଇଟା କ'ଣ ହେଇଯିବ? ଏ ମାଇନସ୍ ବି ହେଇଯିବ। ଏ ମାଇନସ୍ ବି ହେଇଯିବ, ହଁ ନା ନାହିଁ? ଏର ଏତିକି ଉପାଦାନ କ'ଣ ନାହିଁ? ବିରେ ନାହିଁ। କିନ୍ତୁ ଏତକ କ'ଣ ଅଛି? ବିରେ ଅଛି। ସେଥିପାଇଁ ଏଇଟା ଏ ୟୁନିୟନ୍ ବି। ତାମାନେ A intersection B union A minus B କେଉଁଟା? ପୁରା ଏର ଡାଇଗ୍ରାମଟା। ତ ଇକ୍ୱାଲ୍ ଟୁ ଆମେ ଏ ଲେଖିବା, ଏ ଲେଖି ମଧ୍ୟ ପାରିବା। ବୁଝିପାରିଲୁ? ହଁ। ତାପରେ ଆସିଲା 7 ନମ୍ବର ଡବଲ୍ ଆଇରେ କ'ଣ ଦେଇଛି ନା 7 ନମ୍ବର ଡବଲ୍ ଆଇଟା ବି ତାର ଓଲଟାଟା। କ'ଣ ଓଲଟାଟା? A intersection B union B minus A ସେଇଟା ଦେଇଛି। ତାମାନେ ଆଗ ଆମେ କ'ଣ କରିବା? ଏ ଇଣ୍ଟରସେକ୍ସନ୍ ବି କରିଦେବା। ଏଇଟା ଦେଇଦେବା ଏ ସେଟ୍, ତା ସହିତ ବି ସେଟ୍ ଦେଇଦେଲେ ତାଙ୍କର ଇଣ୍ଟରସେକ୍ସନ୍ ଏଇ ଗୋଟାକ, ହଁ ନା ନାହିଁ? ତ ଏଇଟା ହେଇଗଲା ଏ ଇଣ୍ଟରସେକ୍ସନ୍ ବି। ତାପରେ ଦେଇଛି B minus A. B minus A ମାନେ ବି ସେଟ୍ର ଯେଉଁ ଉପାଦାନ ଏ ସେଟ୍ରେ ନାହିଁ, ଏତକ ନାହିଁ ଟୋଟାଲ ବି ସେଟ୍ରେ ଯେଉଁ ଉପାଦାନ। ତ ସେଥିପାଇଁ ଏଇଟା କ'ଣ ହେଇଗଲା? ବି ମାଇନସ୍ ଏ ହେଇଗଲା। ତ ଏମାନଙ୍କ ୟୁନିୟନ୍ କ'ଣ ହେଇଯିବ? ବି ସେଟ୍ ହେଇଯିବ। ବୁଝିହେଲା? ନମ୍ବର ଟ୍ରିପଲ୍ I ଦେଇଛି କ'ଣ ନା A union B, A union B minus A intersection B ହେଲା। ତ ଫାଷ୍ଟ ଆମେ ଏ ୟୁନିୟନ୍ ବି କାଢ଼ିବା। ତ ଏ ୟୁନିୟନ୍ କି ବି କ'ଣ ନା ଏ ଗୋଟେ ସେଟ୍, ବି ଗୋଟେ ସେଟ୍, ବି ଗୋଟେ ସେଟ୍। ଏ ଗୋଟେ ସେଟ୍, ବି ଗୋଟେ ସେଟ୍। ଏ ୟୁନିୟନ୍ ବି ମାନେ କ'ଣ? ଟୋଟାଲଟା। ଟୋଟାଲଟା। ଟୋଟାଲଟାକୁ ଆମେ କ'ଣ କହିବା? ଏ ୟୁନିୟନ୍ ବି ବୋଲି କହିବା। ତ ଟୋଟାଲ ଉପରେ ଆମେ ଲେଖିଦେବା ଏ ୟୁନିୟନ୍ ବି ହେଲା। ଏ ଇଣ୍ଟରସେକ୍ସନ୍ ବି କୋଉଟା? ଏଇ ଗୋଟାକ। ଏଇ ପାର୍ଟଟାକୁ ଆମେ କ'ଣ କହିବା? ଇଣ୍ଟରସେକ୍ସନ୍ ବି। ଏ ଇଣ୍ଟରସେକ୍ସନ୍ ବି କହିବା। ତ A union B minus A intersection ବିର ମାନେ କ'ଣ? ତାମାନେ ଏ ୟୁନିୟନ୍ ବିର ଯେଉଁ ମେମ୍ବର ଗୁଡ଼ିକ ଏ ଇଣ୍ଟରସେକ୍ସନ୍ ବିରେ ନାହିଁ। ତାମାନେ କୋଉ ଗୁଡ଼ା ଏ ଇଣ୍ଟରସେକ୍ସନ୍ ବିରେ ନାହିଁ? ଏଇଟା। ଏଇଟା ଆଉ ଏଇଟା, ହଁ ନା ନାହିଁ? ତ ଏଇ ପାର୍ଟଟା ଆମେ ଲେଖିପାରିବା। ତାହେଲେ ଏଇଟା କ'ଣ ହେଇଗଲା? ଗୋଟେ ପ୍ରଜାପତିର ଡେଣା ଭଳିଆ ହେଇଗଲା। ଏ ଏ ୟୁନିୟନ୍ ବି ମାନେ ଟୋଟାଲରୁ ଯେତେବେଳେ ଆମେ ଏଇତକ ବାଦ ଦେଇଦେଲେ, ଏଇଟା ଆଉ ଏଇଟା ବଳିଗଲା, ହଁ ନା ନାହିଁ? ତେଣୁ ଏଇଟା ଏମିତିଆ ଚିତ୍ର ହୋଇଯିବ। ବୁଝିପାରିଲ? ଯଦି ତୁମକୁ ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।